ଆମର ସ୍ୱର୍ଗତ ମଧୁବାବୁଙ୍କର କାଳଜୟୀ କୃତି, ତାକୁ ଆମେ ଏକ ଭିନ୍ନ ସ୍ୱର ଦେବାକୁ ଯାଉଛୁ। ଦୋଷ ତ୍ରୁଟି ଥିଲେ ମାର୍ଜନା କରିବେ, ସମସ୍ତେ ଛୁଆବେଳେ ପଢ଼ିଥିବେ। ତୁମ ପରି ଛୋଟ ପିଲାଟିଏ, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟସିଏ, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟସିଏ, ଚେହେରାଟି ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିକିଏ। ୟେସ୍, ଦିସ୍ ଇଜ୍ ଚିରଞ୍ଜୀବ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର, ପାଣି କାଦୁଅରେ ସରବର, ପଚାରିଲେ ଗୁରୁ ଏକି ହେଲା। ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ ଖସିଗଲା, କାଦୁଅରେ ଗୋଡ ଖସିଗଲା ଭାଇ, କାଦୁଅରେ ଗୋଡ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଇ ପିଲା ଡାକି କଲା ମେଳ, ବାଲି ଗୋଡି ପକାଇ ସଭିଏ, ଗାଁ ଦାଣ୍ଡ କଲେ ସମତୁଲ। ଡକାଇଲେ ଗୁରୁ ଚାଟ ସଭା, ଡକାଇଲେ ଗୁରୁ ଚାଟ ସଭା, କହିଲେ ଏପରି କାମ କଲେ ଆମେ ଦୁନିଆରେ ଦିନେ ବଡ ହବା ଭାଇ, ଦୁନିଆରେ ଦିନେ ବଡ ହବା। ବଡ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୁଲାଇଲା, କହିଲା ଜାତିର କାନେ କାନେ, ଉଠିବୁ ତୁ ଆଉ କେତେ ଦିନେ। ବଡ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୁଲାଇଲା, କହିଲା ଜାତିର କାନେ କାନେ, ଉଠିବୁ ତୁ ଆଉ କେତେ ଦିନେ। ପୂର୍ବ ମହିମା ପୂର୍ବ ଗୌରବ, ପଡ଼ୁନାହିଁ କିରେ ତୋର ମନେ, ପଡ଼ୁନାହିଁ କିରେ ତୋର ମନେ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟସିଏ, ଚେହେରାଟି ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିକିଏ। ଥ୍ୟାଙ୍କ ୟୁ, ଧନ୍ୟବାଦ, ଚାଲ ଯିବା।